ଚିତ୍ରକୋଣା ଚୋରା ଚାଲାଣ ବେଳେ ଧରାପଡ଼ିଲେ ବେପାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚୋରା ଗୋରୁ ଚମଡ଼ା ଜବତ କରାଯାଇଛି। ଘଟଣାଟି ଘଟିଛି ବାସୁଦେବପୁର ପୌରପାଳିକାର ମତାଜୀ ମଠ ନିକଟରେ। ଦିନକୁ ଦିନ ବାସୁଦେବପୁରରେ ଚୋରା ଗୋରୁ ଚାଲାଣ ଓ ଗୋରୁ ଚମଡ଼ା ବିକ୍ରି ବଢ଼ିବାରେ ଲାଗିଛି। ଆଜି ସକାଳେ ଜଣେ ବ୍ୟବସାୟୀ ସାଇକେଲରେ ବାଲେଶ୍ୱର ଜିଲ୍ଲା ବାରି ଅଞ୍ଚଳରୁ ଗୋରୁ ଚମଡ଼ା ଆଣି ବାସୁଦେବପୁର ପୌରପାଳିକାର ସାବରପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଦେବା ପାଇଁ ଯାଉଥିବା ସମୟରେ ସ୍ଥାନୀୟ ଲୋକ ଖବର ପାଇ ତାକୁ ରାସ୍ତାରେ ଅଟକାଇଥିଲେ। ପରେ ବ୍ୟାଗରେ ଗୋରୁ ଚମଡ଼ା ଦେଖି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସାଇକେଲ ସହ ଗୋରୁ ଚମଡ଼ାକୁ ଜବତ କରିଛି। ସମ୍ପୃକ୍ତ ବ୍ୟବସାୟୀ ହେଲେ ବାଲେଶ୍ୱର ଜିଲ୍ଲା ବାରି ଅଞ୍ଚଳର କରିମ ଖାଁ। ସେ ଦୀର୍ଘ ଦିନ ଧରି ବାରି ଅଞ୍ଚଳରୁ ଗୋରୁ ଚମଡ଼ା ଆଣି ସାବରପୁର ଅଞ୍ଚଳରେ ଦେଉଛନ୍ତି। ଏନେଇ ପୁଲିସ କରିମ ଖାଁଙ୍କୁ ଧରି ଥାନାରେ ମାମଲା ରୁଜୁ କରିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।